ସଭାପତି ସମ୍ପାଦକ ଏସ୍ଆଇଟି ସହିତ ଆସିଥିଲେ ଆପଣଙ୍କ ଘରକୁ? ହଁ ସାର୍। ଆସି କଣ କହିଲେ? ତାଙ୍କେ ନାଇଁ, ତାଙ୍କେ ଡାକିକି ଆଣିଲେ ଏସ୍ଆଇଟି ମୁଖ୍ୟ ଅରୁଣ ପତ୍ର ଡାକିକି। ଅରୁଣ ପତ୍ର ବି ଥିଲେ? ହଁ ହଁ ସାର୍। ହଁ ଅରୁଣ ପତ୍ର ଥିଲେ ଏଠି? ହଁ। କଣ କହିଲେ ସେତେବେଳେ? ନାଇଁ, ତାଙ୍କେ ହଠାତ୍ ଆସିଲେ, ତାପରେ କହିଲେ ସଭାପତି ସେକ୍ରେଟାରୀ ଡାକ, କ'ଣ କାମ ଅଛି? ତାର କହିଲେ ଝିଅକୁ ପାସୱାର୍ଡ ଦିଦିକି ପଚାରିଲେ, କହିଲେ ପାସୱାର୍ଡଟା କ'ଣ କିଏ ପକେଇଯିବ? ତାର ଦିଦି କହିଲା ନାଇଁ ମୁଁ ଜାଣିନି। ତାର ମୋତେ ପଚାରିଲେ, କହିଲେ ମୁଁ ବି ଜାଣିନି କହିଲି। ତାପରେ ତାଙ୍କେ କହିଲେ ଦେଖନ୍ତୁ ଏଇ ପାସୱାର୍ଡଟା ଖୋଲୁନି, ତାଙ୍କେ ଜାଣିନାହାନ୍ତି କହୁଛନ୍ତି। ତାନେ ତାଙ୍କେ ଜାଣିଛନ୍ତି, କିନ୍ତୁ ସାର୍ 2 ତାରିଖରୁ ନେଇକି 10 ତାରିଖ ହଠାତ୍ ଆସି ପଚାରୁଛନ୍ତି, ତାର ପଳେଇଲେ ଏମିତି। ଗାଁର ସଭାପତି ସମ୍ପାଦକ ଏସ୍ଆଇଟି ସହିତ ଥିଲେ ଏଠି? ହଁ ସାର୍। ହଁ, ପୋଲିସ ପାଖରେ ଥିଲା? ହଁ। ତାପରେ ସେ 10 ତାରିଖରେ ଯେତେବେଳେ ଆସିଲେ ମୋବାଇଲ ତମ ପାଖ ସେ ସାଙ୍ଗରେ ନେଇକି ଆସିଲେ, ଏବଂ ସେ କହିଲେ ୟାର ପାସୱାର୍ଡଟି ଖୋଲ ବୋଲିକିରି। ତୁମେ ପାସୱାର୍ଡ ବିଷୟରେ କିଛି ଜାଣିନାହୁଁ? ତୁମ ଭଉଣୀଙ୍କର ଦିଦିଙ୍କର ମୋବାଇଲ, ଦିଦି ବି କେବେ ପାସୱାର୍ଡ ଦେଇନାହାନ୍ତି, ୟା ତୁମର ବୟାନ। ତେଣୁ ଏ କଥାରେ ଗୋଟେ ସବୁ ସାଧାରଣ, ଆଜି ମୋ ମୋବାଇଲରେ ମଧ୍ୟ ମୁଁ ସିଲ୍ କରିବା ପାଇଁ ପାସୱାର୍ଡ ମୁଁ ହୁଏତ କରିନାହିଁ, କିନ୍ତୁ ତାକୁ ଅନ୍ୟ ଜଣେ ଯଦି କେହି କରିବ ତାହେଲେ ପାସୱାର୍ଡ କରିଦେଇପାରିବ। ସାଙ୍ଗେ ସାଙ୍ଗେ ମୋର ମୋବାଇଲକୁ ସେଭ୍ କରିବା ପାଇଁ ସେ ମୋ ପୁଅ ହଉ ମୋ ଝିଅ ହଉ, ଆରେ ମୋବାଇଲ କାହିଁ ସେଭ୍ କରିନୁ, ସେ ପାସୱାର୍ଡ ଦେଇଦେଇପାରେ। ତେଣୁ ଆମେ ସନ୍ଦେହ କରିବା 2 ତାରିଖରେ ନେଇଥିବା ମୋବାଇଲକୁ ପୋଲିସ ଯେତେବେଳେ ସାଙ୍ଗରେ ଧରିକିରି ଆସିଲା, ସେତେବେଳେ ସେ ପାସୱାର୍ଡ କଥା କାହିଁକି କହିଲା? ସେ ନିଜେ କରିନାହିଁ ତ? ନିଜେ କରିନାହିଁ ତ? ପୋଲିସ ନିଜେ କରିନାହିଁ ତ? ଏବଂ ସେ ଭିତରେ ସେ କିଛି ତଥ୍ୟ ଆଉ ରଖିନାହିଁ ତ? ଆପଣ କହିବେ ତଦନ୍ତ କୌଣସି ପ୍ରକାରର ଆମ ଭାରତୀୟ ଆଇନ ବ୍ୟବସ୍ଥା ଭିତରେ ଯେଉଁ ଦିଗକୁ ପୋଲିସ ଦେଖିବା କଥା ଦେଖିନାହିଁ, ବା ସେହି ପ୍ରକାର ନିର୍ଦ୍ଦେଶକୁ ମାନୁନାହିଁ, ବା ସେହି ପ୍ରକାର ତଦନ୍ତ କରୁନାହିଁ। ଏହା ହିଁ ଦୁଃଖଦାୟକ। ଏହା ହିଁ ଦୁଃଖଦାୟକ। ପୋଲିସ ପ୍ଲଟ ତିଆରି କରୁଛି, କାହାକୁ ସୁରକ୍ଷା ଦେବ ଏବଂ କାହାକୁ ଫସେଇବ, ସେଥିପାଇଁ ପୋଲିସ ପ୍ଲଟ ତିଆରି କରୁଛି, ସେ ଅନୁସାରେ କାମ ହେଉଛି। କିନ୍ତୁ ତାଙ୍କୁ ସେଥିରେ ସେମାନେ ସକ୍ସେସ ହେବେ ନାହିଁ, ସେଥିରେ ସେମାନେ ସକ୍ସେସ ହେଇପାରିବେ ନାହିଁ ନିଶ୍ଚିତ ଭାବରେ। ଆପଣ ଆଉ କିଛି କହିବା ପାଇଁ ଚାହୁଁଛନ୍ତି ସରୋଜ ବାବୁ? 12 ତାରିଖରେ ଏମିତି ଆସିକି ନେଲେ ବେଡ୍ ଫେଡ୍? 12 ତାରିଖରେ ଆସିକି ବେଡ୍ ନେଲେ, 2 ତାରିଖ ତ 10 ତାରିଖରେ ଆସିକି ପଚାରିଥିଲେ ମୋବାଇଲ ପାସୱାର୍ଡ ପଡ଼ିଯାଇଛି, ତାର ନେଇଗଲେ, ସେଥିରେ ଆମେ ଫିଟେଇ ପାଇଲୁନି ବୋଲି। ସାର୍ 13 ତାରିଖରେ ନାନୀ ଫୋନ୍ କଲା, କହିଲା ଅଫିସରେ ମେସେଜ୍ ଆସୁଛି, ସାର୍ ଆମ ମୋବାଇଲଟା ଫେରେଇ ଦିଅନ୍ତୁ ରାତିରେ 8:30 ରାତିରେ। କହିଲେ ପାସୱାର୍ଡ ଖୋଲିଗଲାଣି। କହିଲେ ସାର୍ ତାହେଲେ ପାସୱାର୍ଡ ଖୋଲିଗଲାଣି ତ ଦେଉନାହାନ୍ତି କାହିଁ ମୋବାଇଲଟା? କହିଲେ ଆଉ 2 ଦିନ ପରେ ଦେଇଦେବୁ, କିନ୍ତୁ ଆଜି 16 ହେଇଗଲାଣି, କିନ୍ତୁ ଦେଉନାହାନ୍ତି ସାର୍ ମୋବାଇଲଟା। ମୋବାଇଲଟା ରଖିଛନ୍ତି? ହଁ, ମୋବାଇଲ ପାସୱାର୍ଡ ଖୋଲିଲା ବୋଲି କହିଲେ 13 ତାରିଖରେ? ହଁ। ଆପଣଙ୍କ ଜିନିଷପତ୍ର ସବୁ ନେଲେ 12 ତାରିଖରେ? ହଁ। ଆପଣଙ୍କର ସାର୍ଟ ପ୍ୟାଣ୍ଟ, ଆପଣ ଯେଉଁ ସଜା ଯେଉଁଠି ଶୋଉଥିଲେ ତାକୁ ସବୁ ନେଇଯାଇଛନ୍ତି? ସବୁ ନେଇଯାଇଛନ୍ତି।